ଭିଜିଲାନ୍ସରେ ବିଜେପୁର ଭିଡିଓ ପଦ୍ମନାଭ ସାମନ୍ତ ଭଡ଼ା ଗାଡ଼ିରେ ଟଙ୍କା ନେଇ ଭୁବନେଶ୍ୱର ଯାଉଥିବା ବେଳେ ଧରିଛି ଭିଜିଲାନ୍ସ। ଗାଡ଼ିରେ 351 ଟଙ୍କା ନେଇ ଯାଉଥିଲେ ଭିଡିଓ। ଟଙ୍କା ନେଇ ଯାଉଥିବା ବେଳେ ସେ ବିନିକା ବ୍ରିଜ୍ ନିକଟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସାଙ୍ଗରେ ନେଉଥିବା ଟଙ୍କାର ହିସାବ ସେ ଦେଇ ନ ପାରିବାରୁ ଅଟକ ରଖିଥିଲା ଭିଜିଲାନ୍ସ। ବର୍ତ୍ତମାନ ତାଙ୍କୁ ସୁବର୍ଣ୍ଣପୁର ଭିଜିଲାନ୍ସ ଅଫିସ୍ ନେଇ ପଚରାଉଚରା କରାଯାଉଛି। ରିପୋର୍ଟର ସତ୍ୟବ୍ରତ ଆମ ସହିତ ଯୋଡ଼ାଇଛନ୍ତି ବାବଦରେ ଖବର ନେବା। ଭିଜିଲାନ୍ସ ପାଶ୍ୱରେ ବିଜେପୁର ଭିଡିଓ ପଦ୍ମନାଭ ବେହେରା ଯାହା ସୂଚନା ଆସୁଛି, ତେବେ ସତ୍ୟବ୍ରତ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ କେମିତି ତାଙ୍କୁ ଧରାପଡ଼ିଲେ ସେ ଏବଂ କେଉଁଠାକୁ ସେ ଟଙ୍କା ନେଇ ଯାଉଥିଲେ, କେତେ ଟଙ୍କା ଜବତ ହୋଇଛି? ଦେଖନ୍ତୁ, ଆଜି ବିଜେପୁର ଭିଡିଓ ପଦ୍ମନାଭ ସାମନ୍ତରା ବିନିକା ଦେଇ ଭୁବନେଶ୍ୱରକୁ ଯାଉଥିଲେ, ସେଇ ସମୟରେ ସେ ଗାଡ଼ିରେ କିଛି ଟଙ୍କା ନେଇ ଯାଉଥିବା ଭିଜିଲାନ୍ସ ବିଭାଗ କୌଣସି ସୂତ୍ରରୁ ଖବର ପାଇଥିଲା ଏବଂ ବିନିକା ବ୍ରିଜ୍ ନିକଟରେ ତାକୁ ଅଟକାଇ ଗାଡ଼ିର ତଲାସୀ କରିଥିଲା। ତଲାସୀ ପରେ ଗାଡ଼ିରେ ଟଙ୍କା ଥିବା ଜାଣିବାକୁ ପାଇଥିଲା ଏବଂ ତାଙ୍କୁ ସେଠୁ ଆରେଷ୍ଟ ଗିରଫ କରିକି ଭିଜିଲାନ୍ସ ଅଫିସକୁ ଆଣିଥିଲା, ସୋନପୁର ଅଫିସକୁ, ଏବଂ ସେଠାରେ ପଚରାଉଚରା ଏବେ ଚାଲିଛି। ଆଉ ଯାହା ଏବେ ଯାହା ଖବର ମିଳୁଛି, ତା ଅଫିସ ମଧ୍ୟ ବିଜେପୁରରେ ସର୍ଚ୍ଚ ଚାଲିଛି ଭିଜିଲାନ୍ସ ପକ୍ଷରୁ, ଏବଂ ଯୋଉ କ୍ୱାର୍ଟରରେ ରହୁଥିଲେ ସେ ତାଙ୍କ କ୍ୱାର୍ଟର ମଧ୍ୟ ସର୍ଚ୍ଚ ଚାଲିଛି ଯାହା ଖବର ମିଳୁଛି। ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ପ୍ରଧାନ। ସୁବର୍ଣ୍ଣପୁର ରିପୋର୍ଟର ଆମ ସହିତ ଯୋଡ଼ିଥିଲେ ଭିଜିଲାନ୍ସ ପାଶ୍ୱରେ ବିଜେପୁର ଭିଡିଓ ପଦ୍ମନାଭ ସାମନ୍ତ। ସାଙ୍ଗରେ ଟଙ୍କା ନେଇ ଯାଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛି ଏବଂ କେତେ ଟଙ୍କା ସେ ନେଉଥିଲେ ଯାହାର ହିସାବ ସେ ଦେଇପାରିନଥିଲେ, ଯେଉଁଥିପାଇଁ ସୁବର୍ଣ୍ଣପୁର ଭିଜିଲାନ୍ସ ଅଫିସରେ ତାଙ୍କୁ ପଚରାଉଚରା କରାଯାଉଛି। ଆସିତ ତାଙ୍କ ଘରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି।